75 ବର୍ଷ ହେବ ଗାଁରେ ନାହିଁ ଗମନାଗମନ ସୁବିଧା। ଯିବା ଆସିବା ପାଇଁ ଏକମାତ୍ର ସାହାରା ଡଙ୍ଗା। ପିଇବା ପାଣିର ବି ଉତ୍କଟ ସମସ୍ୟା। 700 ଲୋକ ନିର୍ଭର କରନ୍ତି 2ଟି ନଳକୂପ ଉପରେ। ଆମେ କେଉଁ ଦୁର୍ଗମ ଅଞ୍ଚଳର କଥା କହୁନୁ, ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତ ରାଧାନଗରର। ଏଠି ଗ୍ରାମବାସୀଙ୍କ ପାଇଁ ମୌଳିକ ସୁବିଧା 750। ପାଖାପାଖି ଦୀର୍ଘ 75 ବର୍ଷ ହେବ ଗ୍ରାମବାସୀମାନେ ଗମନାଗମନ ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ପକ୍କା ରାସ୍ତା ନଥିବା ବେଳେ ନଦୀରେ ଅସୁରକ୍ଷିତ ଭାବେ ଡଙ୍ଗା ପାର ହୋଇ ଗ୍ରାମବାସୀ ଯାତାୟତ କରିଥାନ୍ତି। ଏମିତିକି କଲେଜ ଯିବା ପାଇଁ ଏହି ଅଞ୍ଚଳର ଛାତ୍ରଛାତ୍ରୀ ନଦୀ ପାର ହୋଇ ଯାଇଥାନ୍ତି। ରାସ୍ତାର କୌଣସି ସୁବିଧା ନାହିଁ। ଏପଟରେ 2-3 କିଲୋମିଟର ରାଜଗଡ଼କୁ ବିଲ ବାଟ, ଏପଟରେ ଗୋବରୀ ନଦୀ। ଗୋବରୀ ନଦୀର ଦଳ ଲାଗିକିରି ଆମର ପୁରା, ଯେତେବେଳେ ପିଲାମାନେ ସ୍କୁଲକୁ ଯାଉଛନ୍ତି, ମାଇନର ସ୍କୁଲ ହାଇସ୍କୁଲ ଯାଉଛନ୍ତି ଛୋଟ ପିଲା ନୌକାରେ, ପୁରା ଡଙ୍ଗା ଯେତେବେଳେ ଯିବା ବେଳେ ଦଳ ଯଦି ଲାଗିଗଲା ତାଙ୍କର ସ୍କୁଲ ଯିବା ବନ୍ଦ। ଏବେ ବି ସୁଦ୍ଧା ଦଶିପୁର ହାଇସ୍କୁଲ ସାର୍ଙ୍କୁ ପଚାରିବେ, କିନ୍ତୁ ସେମାନେ କହୁଛନ୍ତି ଯେ ତମ ରାଧାନଗର ପିଲା କେହି ସ୍କୁଲକୁ ଆସୁନାହାନ୍ତି, ଏଇ ଅସୁବିଧା ପାଇଁ କେହି ଯାଇପାରୁନାହାନ୍ତି। ରାସ୍ତା ନାହିଁ, ପିଲା ଟିକେ ପାଠ ପଢ଼ି ଯାଇପାରୁନାହାନ୍ତି, ତାପରେ ଅସୁବିଧା ଡେଲିଭରି ହେଲାବେଳକୁ ବେତା ଫେତାରେ ଯାଉଛନ୍ତି, ପିଲା ଟିକେ ପାଠ ପଢ଼ି ପାରୁନାହାନ୍ତି, ଡଙ୍ଗା ଯେବେ ନ ଲାଗିଲା ପିଲା ଯାଇପାରୁନାହାନ୍ତି ରହିଛନ୍ତି। ଆଉ ଏମିତି ରାସ୍ତାଘାଟ ନାହିଁ, କାଦୁଅ ପାଣି, ପିଲା ପାଠ ପଢ଼ି ପାରୁନାହାନ୍ତି, ତାପରେ ଆହୁରି ଗୋଟେ କଥା, ଧିଅ ମୁଣ୍ଡ ହେଲେ ବି ବେତାରେ ଯାଉଛନ୍ତି, ପାଣି କାଦୁଅ ରାଜଗଡ଼ରେ ପଡ଼ି ଯାଉଛନ୍ତି, ସାପ ଫାପ କାମୁଡ଼ିଲେ ବି ବେତା ଫେତାରେ ସେ ଟେକି ନେଇକି ଯାଉଛନ୍ତି, ଏଇଭଳିଆ ଅସୁବିଧା ଆଉ କ'ଣ। ଅନ୍ୟପକ୍ଷରେ ଗାଁରେ ପିଇବା ପାଣିର ମଧ୍ୟ ଉତ୍କଟ ସମସ୍ୟା ରହିଛି। ଗ୍ରାମରେ ମୋଟ ଜନସଂଖ୍ୟା 700 ହୋଇଥିବା ବେଳେ ସମସ୍ତେ ମାତ୍ର 2ଟି ନଳକୂପ ଉପରେ ନିର୍ଭର କରନ୍ତି, ତାହା ପୁଣି ଲୁଣିଆ ପାଣି, ଯାହାଫଳରେ ନାହିଁ ନଥିବା ସମସ୍ୟା ଗ୍ରାମବାସୀ ଭୋଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମର ମହିଳା ଗୋଷ୍ଠୀ। ହେଲେ ବାରମ୍ବାର ଏ ବିଷୟରେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ଘଟଣା ନେଇ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ନଈ ପାର ହୋଇ ଯିବାକୁ ପଡ଼ୁଛି, ଆଉ ଘରଦ୍ୱାର ବି ଭାଙ୍ଗିଗଲେ ବି କେହି ଦେଖିବାକୁ ବି ଠିକ ଆସୁନାହାନ୍ତି, ଆଉ ସବୁବେଳେ ଡଙ୍ଗା ପାରି କୌଣସି ସୁବିଧା ଆମ ଗାଁରେ ନାହିଁ। ଗର୍ଭବତୀ ମହିଳା ବି ସେମାନେ ବି ପାର ହୋଇପାରୁନାହାନ୍ତି, କେହି ବି ଏ ଗାଁରେ ପୁଅ ବି ବାହା ହୋଇପାରୁନାହାନ୍ତି, କହୁଛନ୍ତି ଏ ଗାଁକୁ କିଏ ଝୁଅ ଦେବ, ଏ ଗାଁର ତ କିଛି ସୁବିଧା ନାହିଁ, ଏ ଗାଁରେ ପୁଅ ବି ବାହା ହେବାକୁ ଭାରି କଷ୍ଟକର ହେଉଛି, ସବୁ କଥାର ଅସୁବିଧା ଆମର, ପାଣି ନାହିଁ। ଦୀର୍ଘ 50 ବର୍ଷ ହେଲା ଆମର ଆସିଲୁ ଉଠେଇକି, ରାସ୍ତା ଫାସ୍ତା କିଛି ନାହିଁ, ନଦୀ ପାହାର ହେବାକୁ ପିଲା ଛୁଆ ଜନ୍ମ କଲେ ଯେଉଁ କଷ୍ଟରେ ନେଇକିରି ଯିବେ ଡଙ୍ଗା ନାହିଁରେ, ଆଉ ଭଲ ମନ୍ଦ କେହି ଆମର କିଛି ବୁଝୁନାହାନ୍ତିନି। କଲେକ୍ଟର ପାଖକୁ ଗଲୁ, ସେଠାଇ ଅବଶ୍ୟ ବସିକିରି ସବୁ ଆଲୋଚନା କରିକିରି ବିଡିଓରେ କହିକିରି ଆସିଲୁ, ସିଏ ସୁଦ୍ଧା ବୁଝିଲେନି, ଆଉ କେହି ତ ଶୁଣୁନାହାନ୍ତିନି, ଆମେ କ'ଣ କହିବୁ। ଆଉ ଏଠି ପ୍ରଶ୍ନ, କାହିଁକି ମୌଳିକ ସୁବିଧା ପହଞ୍ଚି ପାରିନାହିଁ ଏଇ ଗାଁରେ? ଏ ଖବର ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ଗୋଚରରେ ଅଛି ନା ନାହିଁ? ନେତାଙ୍କର ଏଠି ଭୋଟ ଭିକ୍ଷା ପାଇଁ ପାଦ ପଡ଼େ ନା ନାହିଁ? ହେଲେ ଅବ୍ୟବସ୍ଥା କାହିଁକି? କେବେ ଦୂର ହେବ ଗ୍ରାମବାସୀଙ୍କ ଦୁଃଖ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।